ଜଣେ ଯୁବତୀଙ୍କୁ ବନ୍ଧୁକ ଦେଖାଇବା ସହ ଆକ୍ରମଣ କରି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗିଲିତା ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ ବାହାନଗା ବ୍ଲକ ବରିପଦା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ମହେନ୍ଦ୍ର ସେଠୀଙ୍କ ଝିଅ ଜ୍ୟୋତ୍ସ୍ନା ପ୍ରିୟଦର୍ଶନୀ ଗୋପାଳପୁରରୁ କମ୍ପ୍ୟୁଟର କ୍ଲାସ ସାରି ନିଜ ଘରକୁ ଫେରୁଥିଲେ। ମାତ୍ର ଗିଲିତା ଗ୍ରାମ ନିକଟରେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ଆସି ଯୁବତୀ ଜଣକୁ ବନ୍ଧୁକ ଦେଖାଇ ଅଟକାଇବା ସହ ମାଡ଼ ମାରି ଫଲ୍ସ ଫାୟାରିଂ କରିଥିଲେ। ପରେ ଯୁବତୀଙ୍କ ନିକଟରେ ଥିବା 1200 ଟଙ୍କା ଲୁଟି ନେଇ ସେମାନେ ଫେରାର ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଯୁବତୀ ଜଣକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଗୋପାଳପୁର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଏ ବାବଦରେ ଖନ୍ତାପଡ଼ା ଥାନାରେ ଅଭିଯୋଗ ହେବାରୁ ଖନ୍ତାପଡ଼ା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେଉଠୁ ସିଏ କକାଙ୍କ ପାଖକୁ ନେଇକି ଆମେ ଯାଇକି ସେଇ ଗିଲଦା ଆଗ ଏୟାରପୋର୍ଟ ହେଇଯାଇଛୁ। ସେ ତାଙ୍କର ସଡନ୍ କେଉଁଠୁ ବାହାରିକି ଗଲେ ଆମେ ଆଉ ଜାଣିନୁ। ତିନି ଜଣ ଥିଲେ ନା ପଲ୍ସର ନୁହେଁ, ସେ ଗୋଟେ ମାନେ ଭଙ୍ଗା ଗାଡ଼ି, ଅଲଗା ଗାଡ଼ି ଭଙ୍ଗା ଭାଙ୍ଗି ଯାଇଛି, ନମ୍ବର ପ୍ଲେଟ୍ ସବୁ ଇଏ ହେଇଯାଇଛି, ମାନେ ରଖିନାହାନ୍ତି ନମ୍ବର ପ୍ଲେଟ୍, ଆଉ ସେ ତାଙ୍କର ନେଇକି ଯାଇଛନ୍ତି। ତଥାପି ମୁଁ ତାଙ୍କ ଗାଡ଼ି ପଛରୁ ଧରିଛି, ସେ କିନ୍ତୁ ସେ ନେଇକି ପଳେଇ ଗଲେ। ସିଏ ତତେ ଭଲ ଲାଗୁଛି ନା ଏବେ? ଏବେ ଟିକେ ଭଲ ଲାଗେ କ'ଣ ଅସୁବିଧା? ସେମିତି କିଛି ହେଇନି, ଖାଲି ମାନେ ଯେତେବେଳେ ପଛପଟରୁ ଗାଡ଼ି ଆସିକି ତାକୁ ମାଡ଼ କରୁଛନ୍ତି, ସିଏ ସେଉଠୁ କିଛି କରୁଛନ୍ତି ନା ଇଏ ଛାଡ଼ିଆ ଯାଇକି ବ୍ୟାଗଟାକୁ ଟାଣି ଆଣିଛି। ସେ କେଉଁଥିରେ ଯାଉଛି? କେଉଁଥିରେ ଯାଉଛି? କେଉଁଠି ଯାଉଛି? କମ୍ପ୍ୟୁଟର କ୍ଲାସରୁ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରୁଛନ୍ତି। ତମ ଘରଟାକୁ? ଆମ ଘର ଜଗନ୍ନାଥପୁର। ଗାଡ଼ି ଆକୁ ଜଣ ତିନିଟା ଗାଡ଼ି, ସେ ଗାଡ଼ି ଫୁଟି ଦେଲା କି ସେ ଗାଡ଼ି ଗୁଡ଼ା ପଡ଼ିଲାନି, ଆକୁ ସୁବିଧା ହେଲା ସେ ବ୍ୟାଗଟା ଟାଣିଲାନି ତ ବ୍ୟାଗ ଟାଣି। କେଉଁଠୁ ଝିଅ ଖେଳିଲା? କେଉଁଠୁ ହେଲା ଝିଅ ଖେଳ ମୋତେ କ'ଣ କ'ଣ ଜାଣିନାହିଁ ମାରିପିଟି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।